नमस्कार सुप्रभात मु ज्योतिर्विद डॉक्टर राजकिशोर पाणी आप मान को स्वागत करुची भाग्य भविष्य लाइफ को दर्शक बंधु आप मान का प्रश्न आप मान का समस्या उपरे आमर कार्यक्रम भाग्य भविष्य आपण मान का जो प्रश्न रहुची समस्या रहुची ताले स्क्रीन ने फ्लाश होता नंबर में आपण आमको कॉल करंतु। कॉल करिया बेले आपण आपंकर सठिक जन्म तारीख जन्म समय एवं जन्म स्थान कहतु। दर्शक बंधु जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत पर आलोचना करवाहिक दाम्पत्य सुख आपण को कमी मिल पार कौन अच्छे आप जतक जुग बहुत केवे आप मेरेज हम मैरेज पाई कहे कहीं अहेतुक विलंब हो जाए आप लव मैरेज करेंगे कि आरेज मैरेज आप मैरेज पार्टनर के सपोर्ट करेंगे आप मैरेज पर कैसे सुख शांति आपन को मिल पार से सब जिन देखुं चेक कर जातक कौन जुग अच्छी मांगल्य भाव को विशेषकर देखुं जड़े कला जोड़ सहित कथा हेलो आज्ञा कहतु क्या विषय जानवे कहतु पुओ जन्म तारीख समय जन्मस्थान कहतु कौन जाना चाहते पुओं विषय अच्छा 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 ठीक अच्छे अज्ञा जहाँ भी आप जानक चाहते कैरियर को लेकिन कंपिटेटिव एग्जाम को लिखुं केवे सक्सेस आपको मिल पार जेहतु आप लग्न रोचे बिछा लग्न और राशि रोचे बिछा राशि आप लग्नाधिपति राशियाधिपति मंगल आप जेहतु सिक्स हाउस संघर्ष हाउस कंपिटिशन हाउस स्वगृह अवस्था सूर्य सहित कंजक्शन कर मंगल स्वगृह अवस्था रोचे सूर्य मध्य उच्च अच्छी सर्विस कारग्रह मंगल और सूर्य जेहेतु स्ट्रंग अच्छा सर्विस भाग्य स्थान ने बहुत बड़ा सर्विस अपॉर्चुनिटी आपको मिल पार वर्तमान समय मध्य चली आग को बहुत बड़ा समय आस सर्विस बहुत बड़ा अपॉर्चुनिटी आपको मिल 8 अगस्त 2022 बहुत बड़ा समय अच्छे आपण 12 फरवरी 2023 भितर आपको सर्विस मिल जहाँ भी योग्यता अच्छी जहाँ भी पढ़ापढ़ी कर विशेषकर देखो टेक्निकल फिल्ड पर डिफेन्स फिल्ड पर बहुत भल जगह जो अच्छे आप जतक कहीं बृहस्पति आप जतक बहुत स्ट्रंग अच्छे जेहतु सेकेंड फिफ्थ हाउस लॉर्ड बृहस्पति सेकेंड हाउस पोजिशन रखुच्छे बहुत भल हेल्थ रोत भल फ्यूचर र्यूचर मैं फिनान्सील कंडीशन बहुत पजिट रहा कितु सर्विस फ्यूचर पर गोटे प्रतिकार करूँ रईट हेंड रिंग फिंगर गोटे रुबी पिंधतु सर्विस फ्यूचर पर बहुत पॉजिटिव रहा ब्लैक कलर को टोटल एवोड करूँ ग्रीन कलर येलो कलर व्हाइट कलर एवं सिल्वर कलर को अधिक यूज करूँ बहुत भल फ्यूचर अच्छी बहुत भल सर्विस मिल पार आपण को आउ जड़े कलर जोड़ सहित कथ हेलो नमस्कार कहतु क्या विषय जानवे कहतु जन्म तारीख 22 मई 1974 22 सितंबर 1974 जन्म समय कौन तो जन्म समय ले सकाल 7:20 जन्म स्थान कौन तो कौन चढ़े हो चाऊ चंती आपनों सर तंकर 13-14 सर्विस प्रमोशन हो पारुनी कि ट्रांसफर हो पारुनी के भल समय आस प्रमोशन और ट्रांसफर टी हम जाना अच्छा अच्छा ठीक अच्छे अज्ञा आप जहाँ भी जाना चाहते सर्विस को लेकिन सर्विस बेटरमेंट पाई पोजिशन प्रमोशन और ट्रांसफर को लेकिन अधिक चिंता करूँ कहीं प्रत्येक समय स्ट्रगल करलंबर शिकार होती आपत जेहेतु लग्न रोच मिथुन लग्न वायुतत्व लग्न आप एवं लग्नाधिपति बुध आप जेहतु 12th हाउस बुध केतु चंद्र सूर्य कंजक्शन होधिका डेडिकेसन होपण आप कार्य प्रति कितु प्रत्येक समय अधिका स्ट्रगल करा परिश्रम कर प्रत्येक समय अधिका टार्गेट मिलूँ सर्विस आपको कितु वर्तमान समय चली बृहस्पति दशा मंगल अंतर्दशा कितु आगे जहाँ भी आप जाना चाहते करने को चाहते
सर्विस रे पोजीशन प्रमोशन ट्रांसफर को लेकिन चिंता करुछंती बहुत बड़ा समय आसुछि आगको 8 सेप्टेम्बर 2022 परे परे बहुत बड़ा समय आसुछि जॉब को लेकिन कि तरह के चेंजेस आपन लक्ष्य करिवे जहाँ भी चिंता करुछंती जहाँ भी डिजायर रखिछंती जॉब को लेकिन पाइपे किंतु अधिका स्ट्रगल होउछि अधिका विलंबर शिकार होउछंती काहेकि ना शनि मंगल कंजक्शन लग्न पोजिशन रखुच्चा शनि मंगल एवं बृहस्पतिर पूर्ण दृष्टि रोचे प्रत्येक समय विलंबर शिकार होउछंती स्ट्रगल करुँचना किसी अचिवमेंट आपको मिल आगक अमावास्या पाखापाखि जेहेतु आपंकर जन्मग्रहण होती से मानसिक अस्थिरता अन्य को सहजे विश्वास कर पर कथा भासी ये सब प्रकृति आपं रोच फिनान्सील लस आकस्मिक भाव में हो जाए आप सहित से राइट हैंड लिटिल फिंगर गोटे ब्लू मून पिंधतु और राइट हैंड इंडेक्स फिंगर येलो सफायर पिंधतु आपंकर सर्विस आपंकर फ्यूचर पर बहुत पॉजिटिव रहिबो आउ जने कलर जोड़ सहित कथा बा हेलो हेलो सर नमस्कार नमस्कार कहंतु का विषय जानबे मोर जन्म तारीख जे 27/5/1975 समय छ25 जन्मस्थान कह कौन जाने चाहती आपण आपा को विषय रे मोर जॉब विषय रे आ अच्छा अच्छा कौन पढ़ापढ़ी करचंती सर्विस पे आपण मोर पिजी अच्छा ठीक अछि ज्ञान आपण जा भी जाने चाहती सर्विस को नेकी एवं मैरिज को नेकी चिंता करचंती आपण जेतु लग्न रहउ आपण वृष लग्न पृथ्वी तत्व लग्न परिश्रम लग्न लाइफ रे अधिका परिश्रम करिवे प्रत्येक जिंस को पाइया पाइ आपण जेहेतु आपंकर राशि रहुछि तुला राशि चित्रा नक्षत्र तुला राशि आपंकर 14/7 जेहेतु तुला राशि लॉर्ड शुक्र आपंकर स्कॉर्पियो सेकंड हाउस रे पोजीशन नकुछि एवं लग्न रे जेहेतु सूर्य पुत्र कंजक्शन होछि अधिका स्वाभिमानी स्वभाव रहुछंती आपण प्रत्येक व्यक्ति सहित न्याय करिया पई चेष्टा करुछंती चिंता मध्ये करुछंती किंतु प्रत्येक समय समस्या भीतर को मध्ये आपण टाणी के आसिबे कहीं मंगल चंद्र कंजक्शन होछि 6th हाउस रे मंगल मध्ये बकरी छि आपंकर जातक रे सत्पे अनियंत्रित क्रोध रोचे आपतर अधिका एग्रेसन रोचे आपतर किंतु वर्तमान समय जहाँ भी जब पाया चाहते जब हाउस लॉर्ड शनि विलंबर कारक्रह शनि जेहेतु नीच अच्छी 12th हाउस बृहस्पति सहित कंजक्शन करु सर्विस अपॉर्चुनिटी आपको मिल पार अधिका परिश्रम कलापर आपको सर्विस मिल पार 29 अक्टोबर 2022 पर बहुत बड़ा सर्विस अपॉर्चुनिटी आपको मिल पार किंतु वर्तमान समय परिश्रम जारी रखंतु अधिका परिश्रम कला परे आपनको सर्विस मिली परिबो विवाह पई मध्य आपनको प्रश्न होउछि 7th हाउस को फोकस करिबा काकिना 7th हाउस आपनको मैरिज रो हाउस 7th हाउस लॉर्ड मंगल जेतु 6th हाउस रे बकरी अछि विवाह पई मध्य अहेतुक विलंब होइ जाउछि वर्तमान समय रे ठीक भाबर आपनको पाखको प्रस्ताव आसी पर नै किंतु विवाह पई बहुत बड़ा समय आसिबो बहुत बड़ा समय चलबार अच्छे आप 2023 एप्रिल 29 एप्रिल 2023 पर बहुत बड़ा समय अच्छे आप मैरेज हो पार घर टू दक्षिण पूर्व दिगरे टेक्निकल सेक्टर पिला सर्विस करूँ स्वभाव तांकर चरित्र पॉजिटिव रपण सहित मैच करु आपसिक स्थिरता रोचे लाइफ प्रपरली डिसीजन नहीं पार ना अधिका कन्फ्यूजन शिकार होती करेंगे कि करेंगे ना द्वंद्व आसूँ मन भितर सेतपई गोटे प्रतिकार मध्ये आपण करंतु राइट हैंड इंडेक्स फिंगर रे येलो टोपास पिंधंतु एवं राइट हैंड लिटिल फिंगर रे गोटे पान्ना पिंधंतु आपंकर मैरिज पई आपंकर फ्यूचर पई बहुत पॉजिटिव पाइबो आउ जणे कलर जर्चन तक सहित कथा हा हेलो नमस्कार कहंतु का विषय जानबे लाउडली कहंतु आज्ञा जन्म तारीख कौन तो? 22/1998 आगे आपण क्लियरली कौन तो सभा जाउनी 27/2/1998 27 फरवरी 1998 आगे समय कौन तो? 4:15 अपराह्न 4:15
ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଚ୍ଛା, ବିବାହକୁ ନେଇକି ଜାଣିବାକୁ ଚାହୁଁଛନ୍ତି ଆପଣ? ଠିକ ଅଛି ଆଜ୍ଞା, ଆପଣଙ୍କର ପ୍ରଶ୍ନ ରହୁଛି ବିବାହକୁ ନେଇକି। ଯେହେତୁ ଲଗ୍ନ ରହୁଛି ଆପଣଙ୍କର କର୍କଟ ଲଗ୍ନ, ଜଳତତ୍ତ୍ୱ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କର ସ୍କୋପରେ ଯେହେତୁ 8th ହାଉସରେ ପୋଜିସନ ରଖୁଛି। ଚନ୍ଦ୍ର, ବୁଧ, କେତୁ, ସୂର୍ଯ୍ୟ ଏବଂ ବୃହସ୍ପତି 5ଟା ପ୍ଲାନେଟ୍ର କଞ୍ଜକ୍ସନ୍ ହେଉଛି 8th ହାଉସରେ। ଗୋଲ ଯୋଗ ସୃଷ୍ଟି ହେଉଛି ଆପଣଙ୍କର, ସେଥିପାଇଁ ପ୍ରତ୍ୟେକ ସମୟରେ ବିଳମ୍ବର ଶିକାର ହେବେ, ପ୍ରତ୍ୟେକ ସମୟରେ ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଆପଣଙ୍କୁ। ଭାଗ୍ୟର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିପାରୁନାହିଁ। ମ୍ୟାରେଜ୍ ପାଇଁ ଆପଣଙ୍କ ପ୍ରଶ୍ନ ହେଉଛି 7th ହାଉସକୁ ମଧ୍ୟ ଦେଖିବା, କାହିଁକିନା 7th ହାଉସ ମ୍ୟାରେଜ୍ର ହାଉସ୍। 7th ହାଉସର ଲର୍ଡ ଶନି ଆପଣଙ୍କର ସ୍କୋପରେ ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି ଭାଗ୍ୟ ସ୍ଥାନରେ, ଏବଂ ବର୍ତ୍ତମାନ ସମୟ ଚାଲିଛି ଶନି ଦଶାରେ ରାହୁ ଅନ୍ତର୍ଦ୍ଦଶା। ବର୍ତ୍ତମାନ ପାଇଁ ବର୍ତ୍ତମାନ ସମୟରେ ବିଳମ୍ବ ହେବ ମ୍ୟାରେଜ୍ରେ, ଅହେତୁକ ବିଳମ୍ବ ହେବ, କିନ୍ତୁ ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆସିବ, ମ୍ୟାରେଜ୍ ହୋଇପାରିବ ଆପଣଙ୍କର। 14 ସେପ୍ଟେମ୍ବର 2023 ପରେ ପରେ ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହୋଇପାରିବ। ମ୍ୟାରେଜ୍ ପରେ ମଧ୍ୟ ବହୁତ ଭଲ ସୁଖ ଶାନ୍ତି ଆପଣଙ୍କୁ ମିଳିପାରିବ, କାହିଁକିନା ସ୍ୱାମୀ କାରକଗ୍ରହ ବୃହସ୍ପତି ଏବଂ ଦାମ୍ପତ୍ୟ ସୁଖର କାରକଗ୍ରହ ଶୁକ୍ର ଆପଣଙ୍କ ଜାତକ କୃଷ୍ଣଙ୍କ ଅଛି, କିନ୍ତୁ ବିଳମ୍ବର ଶିକାର ହେଉଛନ୍ତି, ବିଳମ୍ବ ହୋଇଯିବ ମ୍ୟାରେଜ୍ ପାଇଁ। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା କରନ୍ତୁ। ଚଣ୍ଡୀ ପୂଜାରେ ବିଶେଷ କରି କାତ୍ୟାୟନୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ। କାତ୍ୟାୟନୀ ମହାମାୟେ ମହାଯୋଗୀ ନିଧୀଶ୍ୱରୀ ନନ୍ଦ ଗୋପେ ସୁତମ ଦେବୀ ପତିଂ ମେ କୃତି ନମ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ। ସପ୍ତସତୀ ଚଣ୍ଡୀରେ ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର ମିଳିପାରିବେ ଆପଣଙ୍କୁ। ମ୍ୟାରେଜ୍ ପାଇଁ ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରିପାରିବେ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟର୍ ପିନ୍ଧନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ପଜିଟିଭ ରହିବ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ବିବାହ ପାଇଁ କ'ଣ ଯୋଗ ଅଛି ଆପଣଙ୍କ ଜାତକରେ, କାହିଁକିନା ବିବାହ ପାଇଁ ଅଧିକା ଚିନ୍ତା ରହୁଛି, ପ୍ରତ୍ୟେକ ସମୟରେ କନଫ୍ୟୁଜନ୍ ମଧ୍ୟ ଶିକାର ହେଉଛନ୍ତି ଆପଣ। ଆପଣଙ୍କ ପିଲାକୁ କେମିତି ଲାଇଫ୍ ପାର୍ଟନର୍ ମିଳିପାରିବେ ଏବଂ ମ୍ୟାରେଜ୍ ପରେ କେତେ ସୁଖ ଶାନ୍ତି ପିଲା ପାଇପାରିବ, ମନ ଭିତରେ ଅଧିକା ପ୍ରଶ୍ନ ଆସୁଛି, ଜାଣିବାକୁ ମଧ୍ୟ ଚାହୁଁଛନ୍ତି ଆପଣ, କାହିଁକିନା ଅଧିକା ଆପଣଙ୍କୁ ଡର ଆସୁଛି, କାହିଁକିନା ମ୍ୟାରେଜ୍ ହୋଇପାରୁନି, ଅହେତୁକ ବିଳମ୍ବ ହୋଇଯାଉଛି। ସେଥିପାଇଁ ମଙ୍ଗଳ ଦୋଷକୁ ନେଇକି ମଧ୍ୟ ପ୍ରଶ୍ନ ଆସୁଛି ଆପଣଙ୍କ ମନ ଭିତରେ, ପିଲାର ଜାତକରେ ମଙ୍ଗଳ ଦୋଷ ଅଛି କି ନାହିଁ, ଯଦି ଅଛି କ'ଣ ପ୍ରତିକାର ରହିବ ତା'ର ଦେଖୁଛନ୍ତି, କାହିଁକିନା ମଙ୍ଗଳ ଅମଙ୍ଗଳ ନୁହେଁ ପ୍ରଥମେ, କାହିଁକିନା ମଙ୍ଗଳ ଏକ୍ରିଏସନ୍ର କାରକଗ୍ରହ, ଉର୍ଜାର କାରକଗ୍ରହ। ଯଦି ଆପଣଙ୍କ ଜାତକରେ ଲଗ୍ନ 2nd ହାଉସ, 4th ହାଉସ୍, 7th ହାଉସ୍, 8th ହାଉସ୍, 12th ହାଉସ୍ରେ ଯଦି ପୋଜିସନ୍ ରଖୁଛି ମଙ୍ଗଳ, କେବଳ ମଙ୍ଗଳ, ତାହେଲେ ଆପଣ ମାଙ୍ଗଲିକ ହେବେ। ମଙ୍ଗଳ ଉର୍ଜାର କାରକଗ୍ରହ, ଏକ୍ରିଏସନ୍ର କାରକଗ୍ରହ, ଷ୍ଟ୍ରେଟ୍ ଫରୱାର୍ଡନେସ୍ର କାରକଗ୍ରହ। ଯଦି ଆପଣଙ୍କ ଲଗ୍ନକୁ ଓନ୍ କରୁଛି, ଅଧିକା ସ୍ପଷ୍ଟବାଦୀ ରହିବେ ଆପଣ, ଅଧିକା ଏନର୍ଜେଟିକ୍ ରହିବେ, ହେଲ୍ଥ ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହିବ ଆପଣଙ୍କର, କିନ୍ତୁ ବିବାହ ପାଇଁ ଏତେ ପ୍ରତିବନ୍ଧକ ହେବ ନାହିଁ, ବିବାହରେ ମଧ୍ୟ ବିଳମ୍ବ ହୋଇନଥାଏ। ଆଉ ଜଣେ କଲ୍ ଜଡ଼ୁଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ, କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 4/2000। ଆଉ ଥରେ କୁହନ୍ତୁ। 9 ଏପ୍ରିଲ୍। ହ୍ୟାଲୋ, 9 ଏପ୍ରିଲ୍ 2000। ଜନ୍ମ ସମୟ କୁହନ୍ତୁ, ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ଆଚ୍ଛା, ହେଲ୍ଥକୁ ନେଇକି ଜାଣିବାକୁ ଚାହୁଁଛନ୍ତି ଆପଣ, କ'ଣ ପଢ଼ିଛନ୍ତି ଜବ୍ ପାଇଁ ଆପଣ? ଠିକ ଅଛି ଆଜ୍ଞା, ଆପଣ ଜାଣିବାକୁ ଚାହୁଁଛନ୍ତି ମ୍ୟାରେଜ୍କୁ ନେଇକି, ଜବ୍କୁ ନେଇକି ଏବଂ ହେଲ୍ଥକୁ ନେଇକି ଜାଣିବାକୁ ଚାହୁଁଛନ୍ତି। ଲଗ୍ନ ରହୁଛି ଆପଣଙ୍କର କନ୍ୟା ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କର ସ୍କୋପରେ 7th ହାଉସରେ ପୋଜିସନ୍ ରଖୁଛି, ଏବଂ ଯେହେତୁ ଲଗ୍ନ ଉପରେ ଅଧିକା ପାପଗ୍ରହଙ୍କର ପ୍ରଭାବ ରହୁଛି, ଶନି ମଙ୍ଗଳର କଞ୍ଜକ୍ସନ୍ ହେଉଛି 8th ହାଉସରେ, ଏବଂ ହେଲ୍ଥର କାରକଗ୍ରହ ବୃହସ୍ପତି ପାପକର୍ତ୍ତରୀ ଯୁଗରେ ରହୁଛି, ସେଥିପାଇଁ ହେଲ୍ଥ ଅଧିକା ସେନ୍ସିଟିଭ ରହୁଛି ବର୍ତ୍ତମାନ ସମୟରେ, ଯେହେତୁ ବୃହସ୍ପତି ଦଶା ମଧ୍ୟ କଣ୍ଟିନ୍ୟୁ କରୁଛି। ବୃହସ୍ପତି ହେଲ୍ଥର କାରକଗ୍ରହ, ଯେତେବେଳେ ଶନି ମଙ୍ଗଳର କଞ୍ଜକ୍ସନ୍ ହେଉଛି, ପାପକର୍ତ୍ତରୀ ଯୁଗରେ ରହୁଛି, ପାପ
ଗ୍ରହଙ୍କର କଞ୍ଜକ୍ସନ୍ ହେଉଛି, ସେଥିପାଇଁ ହେଲ୍ଥକୁ ନେଇକି ଅଧିକା ଷ୍ଟ୍ରଗଲ୍ କରୁଛନ୍ତି। ବିଶେଷ କରି ଥଣ୍ଡା ରିଲେଟେଡ୍ ସମସ୍ୟା, ପେଟ ରିଲେଟେଡ୍ ସମସ୍ୟା, ପ୍ରତ୍ୟେକ ସମୟରେ ଆପଣଙ୍କୁ ଲାଗିକି ରହୁଛି ସ୍କିନ୍ ପ୍ରୋବ୍ଲେମ୍, ନ୍ୟୁରୋଲୋଜିକାଲ୍ ସମସ୍ୟା ମଧ୍ୟ ଆପଣଙ୍କୁ ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ସର୍ଭିସ୍କୁ ନେଇକି, ସର୍ଭିସ୍ ହାଉସ୍ ଟେନ୍ଥ ହାଉସ୍ ଲର୍ଡ଼ ବୁଦ୍ଧ ଆପଣଙ୍କ ହରୋସ୍କୋପ୍ରେ ଯେହେତୁ ସେଭେନ୍ଥ ହାଉସ୍ରେ ନିଚ ଅଛି ଏବଂ ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି, ସର୍ଭିସ୍ ଆପଣଙ୍କୁ ମିଳିପାରିବ। କିନ୍ତୁ ଅଧିକ ପରିଶ୍ରମ କଲାପରେ ଆପଣଙ୍କୁ ସର୍ଭିସ୍ ମିଳିପାରିବ। ବର୍ତ୍ତମାନ ସମୟ ଦେଖିବା ବହୁତ ଭଲ ସମୟ ଚାଲିଛି ଆପଣଙ୍କ ସର୍ଭିସ୍ ପାଇଁ, ବହୁତ ଭଲ ସମୟ ଆସିବ 2024 ଅଗଷ୍ଟ ପରେ ପରେ 20 ଅଗଷ୍ଟ 2024 ପରେ ପରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆସିବ। ଯାହା ବି ଆପଣଙ୍କ ପାଖରେ ଯୋଗ୍ୟତା ଅଛି ସେହି ହିସାବରେ ସର୍ଭିସ୍ ଆପଣଙ୍କୁ ମିଳିପାରିବ। ଏବଂ ମ୍ୟାରେଜ୍ ପାଇଁ ଯାହା ବି ଆପଣଙ୍କର ପ୍ରଶ୍ନ ଅଛି 2025 ମାର୍ଚ୍ଚ ପରେ ପରେ 20 ମାର୍ଚ୍ଚ 2025 ପରେ ପରେ ମ୍ୟାରେଜ୍ର ଯୋଗ ରହୁଛି। ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ। ମ୍ୟାରେଜ୍ ପାର୍ଟନର୍ଙ୍କ ସ୍ୱଭାବ ବହୁତ ଭଲ ସର୍ଭିସ୍ ମଧ୍ୟ ସେ କରୁଥିବେ। ମ୍ୟାରେଜ୍ ପାଇଁ, ଫ୍ୟୁଚର୍ ପାଇଁ, ହେଲ୍ଥ ପାଇଁ ଏବଂ ସର୍ଭିସ୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ। କାହିଁକିନା ପ୍ରତ୍ୟେକ ସମୟରେ କନଫ୍ୟୁଜନ୍ର ଶିକାର ହେଉଛନ୍ତି, କରିବେ କି କରିବେ ନାହିଁ, ମନ ଭିତରେ ଅଧିକା ଦ୍ୱନ୍ଦ୍ୱ ଆସୁଛି ଏବଂ ଲାଇଫ୍ରେ ମଧ୍ୟ ପ୍ରପର୍ଲି ଆପଣ ଡିସିସନ୍ ନେଇପାରୁନାହାନ୍ତି। ସେଥିପାଇଁ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଆପଣଙ୍କ ନାମକତରେ, ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଓଂ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନମ୍ ଉର୍ବାରୁକ ଭୀମବନ୍ଧନାନ୍ ମୃତ୍ୟୁର ମୁଖ୍ୟ ମହାମୃତାନ୍। ଏ ମନ୍ତ୍ରରେ 37ଟି ଧୂପ ମଧ୍ୟ ଆପଣଙ୍କ ନାମକତରେ ଚଢ଼ାନ୍ତୁ। ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ହେଲ୍ଥକୁ ନେଇକି, ବହୁତ ଭଲ ହେଲ୍ଥ ରହିବ, ବହୁତ ଭଲ ଫ୍ୟୁଚର୍ ମଧ୍ୟ ଆପଣଙ୍କୁ ସକ୍ସେସ୍ ମିଳିପାରିବ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ବିବାହ ପାଇଁ କ'ଣ ପ୍ରତିବନ୍ଧକ ରହୁଛି। ମଙ୍ଗଳ ଦୋଷକୁ ନେଇକି ଅଧିକା ଭ୍ରାନ୍ତି ସୃଷ୍ଟି ହେଉଛି ସମାଜରେ। ଆପଣ ଜାଣିପାରୁନାହାନ୍ତି ମଙ୍ଗଳ ଯଦି ଆପଣଙ୍କ ଜାତକରେ ମାଙ୍ଗଲ୍ୟ ଭାବରେ ପୋଜିସନ୍ ରଖୁଛି, ଲଗ୍ନ ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, 8th ହାଉସ୍ 12th ହାଉସ୍ରେ ଆପଣ ମାନି ନେଉଛନ୍ତି ଆପଣଙ୍କ ପିଲାର ହରୋସ୍କୋପ୍ରେ ମଙ୍ଗଳ ଦୋଷ ଅଛି ଏବଂ ବିବାହ ପାଇଁ ମଧ୍ୟ ଅହେତୁକ ବିଳମ୍ବ ହେବ। ବିବାହ ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ବିଳମ୍ବର ଶିକାର ମଧ୍ୟ ହେବେ ଆପଣ। ଆଉ ଜଣେ କଲର୍ ଜଣ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 8 ସେପ୍ଟେମ୍ବର 2001 କୁହନ୍ତୁ। ରାଉରକେଲା। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ଠିକ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ବିଶେଷ କରି ସର୍ଭିସ୍କୁ ନେଇକି, ଯାହା ବି ଯୋଗ୍ୟତା ଅଛି ଆପଣଙ୍କ ପାଖରେ, କେମିତି ସକ୍ସେସ୍ ଆପଣଙ୍କୁ ମିଳିପାରିବ, ଯେହେତୁ ଲଗ୍ନ ରହୁଛି ଆପଣଙ୍କର ବିଚା ଲଗ୍ନ, ଲଗ୍ନାଧିପତି ମଙ୍ଗଳ, ଫାଇରି ପ୍ଲାନେଟ୍ ମଙ୍ଗଳ, ଏଗ୍ରେସନ୍ର କାରଗ୍ରହ ମଙ୍ଗଳ କେତୁ ସହିତ କଞ୍ଜକ୍ସନ୍ କରୁଛି ସେକେଣ୍ଡ ହାଉସ୍ରେ, ଯେହେତୁ କନ୍ଭର୍ସେସନ୍ ହାଉସ୍ରେ ଅଧିକା ଉର୍ଜା କାରଗ୍ରହର ପୋଜିସନ୍ ନେଉଛି। ସେଥିପାଇଁ କଥାବାର୍ତ୍ତା ଦେଖି ଯାଇ ଆପଣ କରନ୍ତୁ, କାହିଁକିନା ପ୍ରତ୍ୟେକ କଥାରେ ଆପଣଙ୍କ ଏଗ୍ରେସନ୍ ରହିବ, ପ୍ରତ୍ୟେକ କଥାରେ ଯୁକ୍ତିତର୍କ କରିବେ, ପ୍ରତ୍ୟେକ କଥାରେ ଲଜିକ୍ ରହିବ, କିନ୍ତୁ ସ୍ପଷ୍ଟବାଦୀ ଆପଣ ଯାହା ବି କଥାବାର୍ତ୍ତା କରିବେ ଲଜିକ୍ ରଖିବେ, ନ୍ୟାୟରେ କରିବାକୁ ଚେଷ୍ଟା କରିବେ ଆପଣ। କିନ୍ତୁ ଆପଣଙ୍କ ରାଶି ରହୁଛି ମେଷ ରାଶି, ଯେହେତୁ ଭରଣୀ ନକ୍ଷତ୍ର ମେଷ ରାଶି, 2x1 ମେଷ ରାଶିର ଲର୍ଡ଼ ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି, ଅଙ୍ଗାରକ୍ଷ ସୃଷ୍ଟି ହେଉଛି ଏବଂ କେତୁର ପୁନଃଦୃଷ୍ଟି ରହୁଛି ଚନ୍ଦ୍ର ଉପରେ, ସେଥିପାଇଁ କନ୍ଫ୍ୟୁଜନ୍ର ଶିକାର ହେଉଛନ୍ତି ଆପଣ, ଲାଇଫ୍ରେ ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି। କ'ଣ କରିବେ ଆକ୍ଚୁଆଲି, ଜବ୍ କରିବେ କି ପାଠ ପଢ଼ିବେ କି ଅନ୍ୟ କିଛି କରିବେ, ଆପଣ କନ୍ଫ୍ୟୁଜ୍ ହେଇଯାଉଛନ୍ତି, ଇଏସ୍ ନୋର ଅଧିକା କନ୍ଫ୍ୟୁଜନ୍ ଆସୁଛି ଆପଣଙ୍କ ମନ ଭିତରେ ଏବଂ ଡିସିସନ୍ ନେବା ପାଇଁ ମଧ୍ୟ କଷ୍ଟ ରହୁଛି। ଅପରଚୁନିଟିର ମଧ୍ୟ ଫାଇଦା ଆପଣ ନେଇପାରିବେ ନାହିଁ ଲାଇଫ୍ରେ, କାହିଁକିନା ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ଚନ୍ଦ୍ର ଦଶା, ଯେହେତୁ ଚନ୍ଦ୍ର ପୀଡ଼ିତ ଅଛି ଆପଣଙ୍କ ହରୋସ୍କୋପ୍ରେ। କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ, ଆପଣଙ୍କୁ ସର୍ଭିସ୍ ମିଳିପାରିବ, କିନ୍ତୁ ସର୍ଭିସ୍ରେ ବିଳମ୍ବ ମଧ୍ୟ ହେବ। 2023 ଜୁଲାଇ ପରେ ପରେ, 25 ଜୁଲାଇ 2023 ପରେ ପରେ ଯାହା ବି ଯୋଗ୍ୟତା ଅଛି ଆପଣଙ୍କ ପାଖରେ, ସେହି ହିସାବରେ ଆପଣଙ୍କୁ ସର୍ଭିସ୍ ମିଳିପାରିବ। କିନ୍ତୁ ସର୍ଭିସ୍ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ
ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପ୍ରିନ୍ତ ମାନସିକ ସ୍ଥିରତା ପାଇଁ ଏବଂ ଲାଇଫ୍ରେ ପ୍ରପର୍ ଡିସିସନ୍ ପାଇଁ ବହୁତ ପଜିଟିଭ୍ ରହିବ। ଏବଂ ପ୍ରତ୍ୟେକ ଦିନ କେତୁଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ। ଓଂ ପ୍ରାଙ୍ଗ ପ୍ରିଂ ପ୍ରୋଂ ଶ କେତବେ ନମଃ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ସତୀସ୍ତର ଜପ କରନ୍ତୁ ଏବଂ ରେଡ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ। ଗ୍ରୀନ୍ କଲର୍, ୟେଲୋ କଲର୍, ପିଙ୍କ କଲର୍, ହ୍ୱାଇଟ୍ କଲର୍ ଏବଂ ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖାଉଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି ବିବାହ ପାଇଁ, କାହିଁକିନା ବିବାହରେ ଅଧିକା ପ୍ରତିବନ୍ଧକ ରହୁଛି, କିଛି ନା କିଛି ନେଗେଟିଭ୍ ଯୋଗ ଯଦି ଆପଣଙ୍କ ଜାତକରେ ରହୁଛି। ବିବାହ ପାଇଁ ଯାହା ବି ଆପଣ ପ୍ରସ୍ତାବ ଚାହୁଁଛନ୍ତି, ଆପଣଙ୍କ ପିଲାର ବୟସ ହୋଇଗଲା ପରେ ମଧ୍ୟ ଆପଣ ଚିନ୍ତା କରୁଛନ୍ତି ଶୀଘ୍ର ବିବାହ ପାଇଁ, କିନ୍ତୁ ବିବାହ ହୋଇପାରୁନାହିଁ, ଯାହା ବି ଆପଣ ପିଲା ପାଇଁ ପ୍ରପୋଜାଲ୍ ଖୋଜୁଛନ୍ତି ସେଇ ହିସାବରେ ଆସିପାରୁନାହିଁ ଆପଣଙ୍କ ପାଖକୁ ପ୍ରସ୍ତାବ, ଏବଂ ଯାହା ବି ପ୍ରସ୍ତାବ ଆସୁଛି ଆଗକୁ ବଢ଼ିପାରୁନାହିଁ, ପ୍ରୋସେସ୍ ହୋଇପାରୁନାହିଁ। ସେଥିପାଇଁ ମନ ଭିତରେ ଚିନ୍ତା ଅଛି ମ୍ୟାରେଜ୍ ହୋଇପାରିବ କି ନାହିଁ, କେତେ ସମୟ ଲାଗିବ ମ୍ୟାରେଜ୍ ପାଇଁ, କେତେ ବିଳମ୍ବ ହେବ ମ୍ୟାରେଜ୍ ପାଇଁ। ସେଥିପାଇଁ ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି, ବିଶେଷ କରି ମଙ୍ଗଳ ଦୋଷ ଯଦି ଆପଣଙ୍କ ଜାତକରେ ଅଧିକ ରହୁଛି ତାହେଲେ ବିବାହ ପାଇଁ ମଧ୍ୟ ଅଧିକା ବିଳମ୍ବ ହୋଇଯାଏ। କିନ୍ତୁ ମଙ୍ଗଳ ଯଦି ଆପଣଙ୍କ ଜାତକରେ ଲଗ୍ନ ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଏଇଟ୍ ହାଉସ୍, ଟ୍ୱେଲ୍ଥ ହାଉସ୍ରେ କେବଳ ମଙ୍ଗଳର ପୋଜିସନ୍ ନେଉଛି ତାହେଲେ ଆପଣ ମାଙ୍ଗଲିକ ହେବେ, ମ୍ୟାରେଜ୍ ପାଇଁ ଏତେ ପ୍ରତିବନ୍ଧକ ହେବ ନାହିଁ, ସ୍ୱଭାବରେ କିଛି ନା କିଛି ଚେଞ୍ଜେସ୍ ଆସିବ। କିନ୍ତୁ ଯଦି ମଙ୍ଗଳ ଅନ୍ୟ ଏକ ପାପ ଗ୍ରହ ସହିତ କଞ୍ଜକ୍ସନ୍ କରୁଛି, ଜ୍ୟୋତି କରୁଛି, ଲଗ୍ନରେ ଶନି ମଙ୍ଗଳ କଞ୍ଜକ୍ସନ୍ ଅଛି, ଶନି ରାହୁର କଞ୍ଜକ୍ସନ୍ ଅଛି, ଶନି କେତୁର କଞ୍ଜକ୍ସନ୍ ଅଛି, ତାହେଲେ ଅଧିକା ଷ୍ଟ୍ରଗଲ୍ ହେବ ଆପଣଙ୍କୁ ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଏଇଟ୍ ହାଉସ୍, ଟ୍ୱେଲ୍ଥ ହାଉସ୍ରେ। ଯଦି ମଙ୍ଗଳ ଅନ୍ୟ ଏକ ପାପ ଗ୍ରହ ସହିତ କଞ୍ଜକ୍ସନ୍ କରୁଛି ତାହେଲେ ବିବାହ ପାଇଁ ପ୍ରତିବନ୍ଧକ ହେବ, ବିବାହ ପାଇଁ ବିଳମ୍ବ ହେବ, ବିବାହ ପରେ ମଧ୍ୟ ଅଧିକା ଷ୍ଟ୍ରଗଲ୍ କରିବେ, ଅଧିକା ସମସ୍ୟା ଆସିବ, ମତାନ୍ତର ମନାନ୍ତର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟ ରହିବ ଏବଂ ସମ୍ପର୍କରେ ମଧ୍ୟ ମଧୁରତା ଆସିପାରିବ ନାହିଁ। ସେଥିପାଇଁ ଦେଖନ୍ତୁ ଆପଣଙ୍କ ଜାତକରେ କ'ଣ ଯୋଗ ଅଛି, ଯଦି ମଙ୍ଗଳ ଦୋଷ ରହୁଛି ତାହେଲେ ମଙ୍ଗଳ ଦୋଷର ବିଶେଷ ପ୍ରତିକାର ଆପଣ କରନ୍ତୁ। ଯଦି ଆଉ କିଛି ପଜିଟିଭ୍ ଦଶା ଚାଲିବାର ଅଛି ନିକଟ ଭବିଷ୍ୟତରେ ତାହେଲେ ଆପଣଙ୍କର ମ୍ୟାରେଜ୍ ହୋଇପାରିବ। ଯଦି ଆପଣ ପ୍ରତିକାର କରୁଛନ୍ତି ଯଦି ଦଶା ଚାଲିଛି ଆପଣଙ୍କର ବର୍ତ୍ତମାନ ସମୟରେ ତାହେଲେ ମ୍ୟାରେଜ୍ ବହୁତ ଶୀଘ୍ର ହୋଇଯିବ। କିନ୍ତୁ ଯଦି ଦଶା ଚାଲୁନାହିଁ ବର୍ତ୍ତମାନ ସମୟରେ ଅଧିକା ଲେଟ୍ ଆସିବ ଆପଣଙ୍କ ଦଶା ମ୍ୟାରେଜ୍ ପାଇଁ ତାହେଲେ ବିଳମ୍ବ ହେବ ମ୍ୟାରେଜ୍ ପାଇଁ। ସେଥିପାଇଁ ଦେଖନ୍ତୁ ଜାତକରେ କ'ଣ ଯୋଗ ଅଛି, ବିବାହର କାରାଗ୍ରହ ଶୁକ୍ର, ଦାମ୍ପତ୍ୟ ସୁଖର କାରାଗ୍ରହ ଶୁକ୍ର କେତେ ଷ୍ଟ୍ରଙ୍ଗ ଅଛି ଏବଂ ବୃହସ୍ପତି ଆଶୀର୍ବାଦର ପ୍ଲାନେଟ୍ ବିବାହ ପାଇଁ ଆଶୀର୍ବାଦ। ଯଦି ବୃହସ୍ପତି ଆପଣଙ୍କ ଲଗ୍ନ ଏବଂ ସେଭେନ୍ଥ ହାଉସ୍ର ଲର୍ଡ ସହିତ କିଛି କନେକ୍ସନ୍ ରଖୁଛି ତାହେଲେ ବିବାହ ପାଇଁ ବହୁତ ଭଲ ଆଶୀର୍ବାଦ ମିଳିପାରିବ, ବହୁତ ଶୀଘ୍ର ମ୍ୟାରେଜ୍ ହୋଇପାରିବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ମଧ୍ୟ ଆପଣଙ୍କୁ ମିଳିପାରିବେ। ଏସବୁ ଜିନିଷକୁ ଦେଖୁଛନ୍ତି, ଆଲୋଚନା କରୁଛନ୍ତି ବିବାହ ପାଇଁ। ଆସନ୍ତାକାଲି ମଧ୍ୟ ଦେଖିବା, ଆଲୋଚନା କରିବା, ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।